ସେଇଭଳିଆ ବହୁତ ଭଲ ଭଲ ଲାଗୁଛି। ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମକୁ ଆଗକୁ ନେବ ବୋଲି ଆମକୁ ସଙ୍କେତ ଦେଖେଇ ସାରିଲେଣି। ନାଇଁ ନାଇଁ ଷ୍ଟୋରିର କଣ୍ଟେଣ୍ଟ କଣ୍ଟେଣ୍ଟ ମୁଖ୍ୟ, ଫାଷ୍ଟ ହଉଛି କଣ୍ଟେଣ୍ଟ, ତାପରେ ପଇସାରେ ଫିଲ୍ମ ହୁଏନି। ପଇସା ଫିଲ୍ମ ଯଦି ହୋଇଯାଆନ୍ତା ତାହେଲେ ସମୟ ଯେତେ ପଇସା ବାଲା ସବୁ ଫିଲ୍ମ କରିଥାନ୍ତେ, ବୁଝିପାରୁଛନ୍ତି ଭାଇ କଥାବାର୍ତ୍ତା ହବ କଣ ତା ଭାଇ କହିଲେ। ପଇସା ଯଦି ପଇସାରେ ଫିଲ୍ମ ହୁଅନ୍ତା ତାହେଲେ ସିନେମା ମାନେ ସମସ୍ତେ ବନେଇଥାନ୍ତେ। ନାଇଁ ନାଇଁ କପି ସିନେମା କପି କଲେ କପି ସିନେମା ଭଲ ହବନି, କାରଣ କପି ଯିଏ ଓରିଜିନାଲ ସିନେମା ତା ବଜେଟକୁ ନେଇକି ସେ ଫିଲ୍ମ ବନେଇଛି, କେତେ କଲେକ୍ସନ ହବ ସେ ଜାଣିଛି। ଆମର ଏଠି କେତେ କଲେକ୍ସନ ହବ, ଯିଏ ଫିଲ୍ମ ବନେଇବ ସିଏ ଜାଣିଛି କେତେ କଲେକ୍ସନ ହବ, କେତେରେ ବିକ୍ରି ହବ, କେତେରେ ଫିଲ୍ମ କେତେରେ ବଜେଟ କେତେ ରଖିଲେ ଭଲ ହବ। ମୁଁ ଗୋଟେ 300 କୋଟି ଟଙ୍କା ଫିଲ୍ମ କି 30 ଲକ୍ଷ ଟଙ୍କାରେ କରିବି ତାହେଲେ କ'ଣ ସେ ସିନେମା ହେଇପାରିବ? ହେଇପାରିବନି। କିନ୍ତୁ ନୂଆ କଣ୍ଟେଣ୍ଟ ନୂଆ ଟାଇପ୍ର ନୂଆ ବନେଇଲେ ସାଉଥ ଷ୍ଟାଇଲ୍ର ହେଇପାରିବ। ନାଇଁ ନାଇଁ ମୁଁ ମୁଁ ଏଇ ବିଲିୟନ ଫିଲ୍ମଟା ଆକ୍ଚୁଆଲି ଦେଖିଦେଇଛି ହେଲା, 3 ଥର ହେଲା, ଆଜି ମିଶେଇକି 3 ଥର ଫିଲ୍ମ ମୋତେ ଫିଲ୍ମରେ କିଛି ଶିଖିବାର ଅଛି। ମୁଁ ଦେଖୁଛି ବାରବାର ଦେଖୁଛି ସିନେମା, କର୍ମଙ୍କୁ ଦେଖିଲାଣି 3 ଥର, ତାକୁ ଦେଖୁଛି 3 ଥର, ଏଥିରୁ ବହୁତ ଜିନିଷ ଶିଖିବାର ଅଛି। ସେ ଟେକ୍ନିକାଲ ଦୁଇଟାକ ସିନେମା ଭଲ ଅଛି, ସେ ସିନେମା ତ ଅଲରେଡ଼ି ହିଟ୍ ଅଛି। ବିଲିୟନରେ ଗୀତଟା ଆଉ ଏତେ ମନ ନାହିଁ, କିନ୍ତୁ ଭଲ ଗୀତ, ଲୁକ୍ ଭଲ ଅଛି, କଲରଫୁଲ ଅଛି ଗୀତ ଗୁଡ଼ା। ଆଉ ଅର୍ଜେନ୍ଦୁ ଯେତେଟା ଫିଲ୍ମ କରିଛି ତା ସବୁ ଗୀତ ଭଲ ଗୀତ, ଆଉ ସବୁ ଗୀତ ହିଟ୍ ଗୀତ, ସେ ଗୀତରେ ବହୁତ ପଇସା ଖର୍ଚ୍ଚ। ହଁ ହେଇଯା ଟିକେଟ୍ ଦେଉଛି, ଆଉ ଗୋଟିଏ ମୁଁ ଦେଖି ଆଇଛି, ଆଉ ଗୋଟିଏ ଧରିକି କାହିଁକି ନାଇଁ ନାଇଁ ମୁଁ ଆସୁ ମିଶିକି ଆସୁ, ଆପଣ ମାନେ ନଥିଲା ବେଳେ ଆସୁଛୁ, ଆଜି ଆମେ ସମୃଦ୍ଧି ସାମ୍ନାରେ ଆପଣଙ୍କ ପାଖରେ ରହିଲି। ନାଇଁ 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 ମୁଁ ସମସ୍ତଙ୍କୁ ବାଡ଼ି ଦେବା ପସନ୍ଦ କରେ, ସେମିତି କିଛି କାହାକୁ ଆସିବ ବହୁତ। ଶୁଣନ୍ତୁ କର୍ମ ହିଟ୍ ହେଲାନି, ଓଡ଼ିଆ ଇଣ୍ଡଷ୍ଟ୍ରିର ଦିଗ ଦେଖେଇଦେଲେ, ଯେ ପ୍ରଡ୍ୟୁସର ଯୋଉ ପ୍ରଡ୍ୟୁସର ମାନେ ଭାବୁଥିଲେ ଯେ ଫିଲ୍ମ କଲେ ଫିଲ୍ମ ଆସିବନି, ଫିଲ୍ମ ଆସିବ ମାନେ ପଇସା ବାହାରିବନି, କିନ୍ତୁ ପ୍ରଡ୍ୟୁସର ମାନେ ଚିନ୍ତା କଲେଣି, କର୍ମ ଶିଖେଇ ଦେଲା, ଦମନ ଶିଖେଇ ଦେଇଛି ଯେ ପଇସା ଲଗେଇଲେ ପଇସା ବାହାରିବ। ନାଇଁ ଦେଖନ୍ତୁ ଯୋଉ କଣ୍ଟେଣ୍ଟକୁ ଯୋଉ ଗୀତ, ତାଙ୍କ କଣ୍ଟେଣ୍ଟ ରୋମାଣ୍ଟିକ କଣ୍ଟେଣ୍ଟ, ଆଉ ସେଥିରେ ଫାଇଟ୍ ଅଛି, ଆକ୍ସନ୍ ଅଛି, ବହୁତ ଅଛି, ଏ କଣ୍ଟେଣ୍ଟଟା ଅଲଗା ଫିଲିୟନ, କିନ୍ତୁ ସେ କଣ୍ଟେଣ୍ଟ ଅଲଗା, ସସ୍ପେନ୍ସ ଅଛି, ସେଥିରେ ବି ସସ୍ପେନ୍ସ ଅଛି, ଭଲ ଲାଗୁଛି, ବହୁତ ବଢ଼ିଆ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ।